ହାତରେ ମୁଁ ବଟିକା କହି କହି ତାକୁ ମାରି ଦେଲିଲ ମୋ ମା ଭାଇ। ନିଜର ଏକମାତ୍ର ଅଲିଅଳି ଝିଅକୁ ହରାଇଥିବା ମାଆର ବୁକୁଫଟା କାନ୍ଦ, ଝିଅ ଚାଲିଯାଇଥିବାର ଦୁଃଖ ଅପେକ୍ଷା ନିଜ ହାତରେ ତାକୁ ଏକ୍ସପାରି ଔଷଧ ଖୁଆଇବାର ଭୁଲ ତାଙ୍କୁ ଅଧିକ ଯନ୍ତ୍ରଣା ଦେଇଛି। ସେପଟେ ଗୁଡ଼ିର ଅକାଳ ବିୟୋଗକୁ ନେଇ ସାହିରେ ବି ଶୋକାକୁଳ ପରିବେଶ। 2 ବର୍ଷ ହେଲା ଯକ୍ଷ୍ମା ରୋଗରେ ପୀଡ଼ିତ ଗୁଡ଼ି ସିଟି ହସ୍ପିଟାଲରୁ ନିୟମିତ ଭାବେ ଖାଉଥିଲା ଔଷଧ, କିନ୍ତୁ ଗତ ସେପ୍ଟେମ୍ବର ମାସରୁ ଯେ ସେହି ଔଷଧ ଏକ୍ସପାୟାର ହୋଇଯାଇଥିବା କିଛି ଦିନ ତଳେ ଜଣାପଡ଼ିଥିଲା। କ୍ଲିନିକ ଯାଇଥିଲୁ, ସେ ସାର୍ କହିଲେ ତୁ ବଟିକା ସ୍ପ୍ରେଡ୍ ହେଇଯାଇଛି ଆଉ ଖାଉଛି ଆମକୁ ତ ଆଶା ଦିଦି ଦେଇଛନ୍ତି ନା। ସେ ମୋତେ ଡାକିଲେ କହିଲେ ଚାଲ ଦିଦି ମେଡ଼ିକାଲ, ସେ ବି ଆମ ସାହିର ନୁହଁ, ମୁଁ ମନା କରୁଥିଲି, ତାଙ୍କ ମାଇଁ କହିବାରୁ ନେଇକି ଗଲି ସାର୍ ମୋତେ ମେଡ଼ିକାଲରୁ ମୁଁ ଖୋଳ ଆଣିଲି। ଆମର ସିଟି ମେଡ଼ିକାଲ ସାର୍ ଦେଇଛନ୍ତି। ରୋଗୀଙ୍କୁ ଏକ୍ସପାରି ଔଷଧ ଦେବା ଘଟଣାକୁ ହାଲୁକା ଭାବେ ଗ୍ରହଣ କରିଛନ୍ତି କଟକ CDMO। ସିଟି ହସ୍ପିଟାଲରେ ଯକ୍ଷ୍ମା ନିୟନ୍ତ୍ରଣ କେନ୍ଦ୍ରରୁ ଏକ୍ସପାରି ଔଷଧ କିପରି ଦିଆଗଲା ତାର ତଦନ୍ତ ହେବା ସହ ଏକ୍ସପାରି ଔଷଧ ଖାଇ କାହାର ମୃତ୍ୟୁ ହୁଏ ନାହିଁ ବୋଲି ସେ କହିଛନ୍ତି। CDMOଙ୍କ କଥାରେ ବିଶେଷଜ୍ଞ ଡାକ୍ତର ସହମତ ହୋଇଥିଲେ ବି ଏକ୍ସପାରି ଔଷଧର ପ୍ରଭାବ କମିଯାଇଥିବାରୁ ରୋଗ ବଢ଼ିଯାଇ ରୋଗୀର ମୃତ୍ୟୁ ହେବାର ସମ୍ଭାବନା ଥିବା କହିଛନ୍ତି। ଗୋଟେ ଗୋଟେ ମେଡିସିନ ଖାଇଲେ ସେମିତି ମତେ କାହିଁ ଲାଗୁନି, ଔଷଧ ଏକ୍ସପାରି କଲେ ଔଷଧର ମାନ କମିପାରେ କିନ୍ତୁ ଔଷଧରେ ମରିବନି କେହି। ସିଏ ଯଥେଷ୍ଟ ଭାବରେ ସେ ଜୀବାଣୁକୁ ମାରିବା ପାଇଁ ସମର୍ଥ ହେବ ନାହିଁ, ତେଣୁ ଜୀବାଣୁ ବଢ଼ିଯିବେ, ରୋଗ ବଢ଼ିଯିବ। ଆଉ ଯଦି ରୋଗକୁ ଯଥେଷ୍ଟ ଭାବରେ ନିୟନ୍ତ୍ରଣ କରା ନଯାଏ ରୋଗ ପ୍ରଭାବରୁ ଜଣଙ୍କର ଶରୀର ଅସୁସ୍ଥ ହୋଇପାରେ। ହସ୍ପିଟାଲ ପକ୍ଷରୁ ଗୁଟି ପରି ଅନ୍ୟ କେଉଁ ରୋଗୀଙ୍କୁ ମଧ୍ୟ ଏକ୍ସପାରି ଔଷଧ ଦିଆଯାଇଛି ତାହାର ତଦନ୍ତ ହେବାର ଆବଶ୍ୟକତା ରହିଛି। କେନ୍ଦ୍ର ସରକାର ଯକ୍ଷ୍ମା ନିୟନ୍ତ୍ରଣ ଲାଗି ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ତୃଣମୂଳ ସ୍ତରରେ ଏ ଅଭିଯାନ କେମିତି ଚାଲିଛି ତାହା ଏହି ଘଟଣାରୁ ସ୍ପଷ୍ଟ ହେଉଛି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, News18 ଓଡ଼ିଆ।